नमस्कार ओडिया विद्यालय रे आपनको स्वागत। देखंतु जदि आमे कहिबा ओबीसी नले एससीबीसी एससी एसटी तो एमाने भारत भितरे तो विभिन्न प्रकार तळिया जातिर महात्मा गांधी जो बाहर करथिले कि हरिजन सेइथि पई एमानको एक्चुअली जणा जाय काहे कि ना एमाने सेति कि डेवलप हेइ नाहंती तेनु जदि आमे ताको गुटे पर्टिकुलर कैटेगरी रे रखिबा तो मे बि सेमानको अधिक प्रकार बेनिफिट मिलिबो सेइथि पई सेमाने पछरे डेवलप करि परि। ओके ସେଇଥିପାଇଁ କ'ଣ ହେଇଛି ନା ଓବିସି ଅଛି ସେଣ୍ଟରରେ, ଏସ୍ସିବିସି ଅଛି ଷ୍ଟେଟରେ, ତ ଏସବୁ ଜାତି ଆଧାରରେ ଚାକିରି ହେଇଗଲା, ବିଭିନ୍ନ ପ୍ରକାର ଘର ଆମମାନଙ୍କର ଇନ୍ଦିରାବାସ କଥା କହିପାରିବା, ଅଲକା ଯୋଜନା କଥା କହିପାରିବା, କାଳିଆ ଯୋଜନା ହେଇଯାଉ, ନହେଲେ ପ୍ରଧାନମନ୍ତ୍ରୀ ବାକି ବିଭିନ୍ନ ପ୍ରକାର ସପୋର୍ଟ ସବୁ ଆସେ, ଏଲ୍ପିଜିର ଯେଉଁ ଆମର ଘରେ ରୋଷେଇ କରିବା ପାଇଁ ସେସବୁ ଜିନିଷ ଆସେ, ସବୁ ଜିନିଷକୁ ଆମେ ପାଇବା ପାଇଁ ହେଲେ ଆମ ପାଖର ଜାତି ଆଧାର କାର୍ଡ଼ ଥିବା ଦରକାର, ନହେଲେ ଆମେ ଗୋଟେ ଓଡ଼ିଶା ହଉ ଭାରତ ହଉ ଗୋଟେ ମେମ୍ବର ହେଇଥିବା ଦରକାର। ଓକେ, ଯଦି ଆମେ ଜେନେରାଲ କଥା କହିବା, ଗୋଟେ ଜେନେରାଲ କ୍ୟାଣ୍ଡିଡେଟ୍ ପାଖରେ ଚାକିରି କରିବାର ଯେତିକି ଆଟେମ୍ପ୍ଟ ମିଳୁଛି, ଯେତେ ଥର ପରୀକ୍ଷା ଦେଇପାରିବ ଗୋଟେ ଏସ୍ସି ଏସ୍ଟି ଓବିସି ଏସ୍ସିବିସି, ତ ଏମାନେ ଅଧିକା ଥର ଦେଇପାରିବେ। ଓକେ, ଯଦି ଗଭର୍ଣ୍ଣମେଣ୍ଟ ଚାକିରି ବାହାରୁଛି ତା ପାଇଁ କିଛି ଜିନିଷ ରିଜର୍ଭେସନ୍ ରହିଯାଉଛି, ମନେକର ଓବିସି ହେଇଗଲା 27% ରିଜର୍ଭେସନ୍, ତାପରେ ବି କେତେଟା ଏସ୍ସିବିସି ହେଇଗଲା, ଏସ୍ସି ହେଇଗଲା, ଏସ୍ଟି ହେଇଗଲା, ଅଦର ଇକୋନୋମିକ୍ ବ୍ୟାକୱାର୍ଡ କ୍ଲାସେସ୍ ଏବେ ଯେଉଁ ହେଲା, ତ ତା ପାଇଁ ବି କିଛି ଜିନିଷ ରିଜର୍ଭ ରହିପାରିବ। ଓକେ, ବଟ୍ ଓଡ଼ିଶା ସିଷ୍ଟମ୍ କ'ଣ ଥିଲା ଆଗରୁ ନା, ଏଇଟା ଗୋଟେ ଟାଇପ୍ର ଭୋଟ୍ ବ୍ୟାଙ୍କ ପଲିଟିକ୍ସ କୁହାଯାଉଛି। ତା ମାନେ ନବୀନ ପଟ୍ଟନାୟକ ଯେଉଁ ଆକ୍ଚୁଆଲି ଭୋଟ୍ ପାଇବା ପାଇଁ ଲୋକଙ୍କ ପାଖରୁ 53% ପାଖାପାଖି ସିଏ ଏସ୍ସିବିସିରେ ଦେଇକି ଅଲରେଡ଼ି ରଖିଛନ୍ତି, ସେଟା କଣ୍ଟିନ୍ୟୁ ହେଉଛି 15 ବର୍ଷ ହେଲା, ଯେଉଁଟାକି ଭାରତ ସରକାର ହେଇଗଲା କିମ୍ବା ଆମର ଯେଉଁ କରେଣ୍ଟଲି ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ୍ ମିନିଷ୍ଟର, ସେ ବହୁତ ଥର କହିଛନ୍ତି କି ଓଡ଼ିଶାର ଏଭଳିଆ ଯେଉଁ ବିଲ୍ ଅଛି, ଏଭଳିଆ ଯେଉଁ ଏସ୍ସିବିସି କାଷ୍ଟ ଅଛି, ତାକୁ ବହୁତ ସୁଧାର କରିବା ଦରକାର। କାହିଁକି ନା ଆମେ ପୁରୁଣା ଡାଟାରେ ପୁରା ଚାଲିଛୁ, ଯେଉଁଟାକି ଠିକ୍ ନୁହଁ, ବହୁତ ଲୋକ ତା ଭିତରୁ ଧନୀ ହେଇକି ବହୁତ ଆଗକୁ ଗଲେଣି, ବଟ୍ ସେମାନଙ୍କୁ ବି ସେଇ ଦରିଦ୍ର ଭିତରେ ରଖାଯାଇଛି କେବଳ ଦେଖା ଆଣିବା ପାଇଁ, ବଟ୍ ସେମାନେ ବେନିଫିଟ୍ ପାଇପାରୁଛନ୍ତି। ଆଉ ଯେଉଁ ଲୋକ ସତରେ ବହୁତ ଲୋକ ନୂଆ ତିଆରି ହେଇଛନ୍ତି, ମନେକର ବିସ୍ଥାପିତ କେଉଁ ଏରିଆରେ ରହିଛନ୍ତି, କାହାର କିଛି ନଥିଲା ସେମାନେ ରହିଛନ୍ତି, ତ ସେମାନଙ୍କୁ ଟିକେ ମିଳିନି ମାନେ ମିଳିନି ଏଇ ପ୍ରକାର କଥା, ତେଣୁ ଧର୍ମେନ୍ଦ୍ର ପ୍ରଧାନ ହେଇଗଲା କିମ୍ବା କଂଗ୍ରେସର ଯେଉଁ ଶ୍ରୀକାନ୍ତ ଜେନା ଥିଲେ ଏମ୍ପି, ସିଏ ବି ଏଇ ଜିନିଷ କହିଛନ୍ତି। ତେଣୁ ରିସେଣ୍ଟଲି ନବୀନ ପଟ୍ଟନାୟକ ଓକେ ତ ଗୋଟେ କମିଶନ ପଠାଇ ବସେଇଛନ୍ତି, ଯେଉଁଥିରେ କି ହାଇକୋର୍ଟରେ, କଟକ ହାଇକୋର୍ଟରେ ଜଜ୍ ଜଣେ ରହିବ, 3 ଜଣ ପ୍ରଫେସର ରହିବେ, ପ୍ଲସ୍ ଆଉ ଜଣେ ଆମର ଅଲଗା କମିଶନ ଅଲଗା ଜଣେ ଲୋକ ରହିବ, ସେ 5 ଜଣ ମିଶିକି ଏଇ କମିଶନରକୁ ହେଡ୍ କରିବେ, ଡିଟେଲ୍ସ ରିପୋର୍ଟ ଯେଉଁ ଓଡ଼ିଶା ସରକାରଙ୍କୁ ଦେବେ କି ଆମର ଯେଉଁ ପୂର୍ବ ରିପୋର୍ଟ ଥିଲା ଯେଉଁଟା, ସେଇଟା ଆକ୍ଚୁଆଲି ତା ଉପରେ ଆଧାର ମନାଯିବ ନାହିଁ, ଯିଏ ବି ମନେକର ଏବେ ଓଡ଼ିଶା ଭିତରେ ଚାକିରି କରିବା ପାଇଁ ଫର୍ମ ପକାଉଛି କିମ୍ବା ବିଭିନ୍ନ ପ୍ରକାର ଭତ୍ତା କିମ୍ବା ଅଲଗା ଭତ୍ତା ତ ଛାଡ଼ନ୍ତୁ ଏଜ୍ ଅନୁସାରେ ମିଳୁଛି, ଅଲଗା ପ୍ରକାର ଯେଉଁ କେତେଟା ବ୍ୟାକୱାର୍ଡ଼ କ୍ଲାସେସ୍ ପାଇଁ ବେନିଫିଟ୍ ମିଳୁଛି, ସେହିସବୁ ଜିନିଷକୁ ଚେଞ୍ଜ ହେଇପାରେ ମେ ବି କମିଂ ଫ୍ୟୁଚର୍ରେ। ଓକେ, ତ କମିଶନର ଯାହା ରିପୋର୍ଟ ଦେବେ ସେ ଅନୁସାରେ, ରିପୋର୍ଟ ଅନୁସାରେ ଫାଇନାଲ୍ ଜିନିଷ ଆସିବ, ସେଇଟା ସରକାର ହିଁ ମାନିବା ପାଇଁ ବାଉଣ୍ଡ ରହିବ। ଓକେ, ତ ଡେଫିନେଟ୍ଲି ଯଦି ନ୍ୟୁଜ୍ ଠିକ୍ଠାକ୍ ଲାଗୁଛି ଚ୍ୟାନେଲ୍କୁ ସବସ୍କ୍ରିପ୍ସନ୍ କରନ୍ତୁ। ଓକେ, ଲାଇକ୍ ଗୋଟେ ଗୋଟେ କରନ୍ତୁ, ରଖୁଛି, ନମସ୍କାର।